ଶୁଭ ସକାଳ ଦର୍ଶକ ବନ୍ଧୁ। ନିଶ୍ୱାସକୁ ନୈବେଦ୍ୟ କରି ଯେ ରାଚି ଦିଏ, ଯେ ଯାଚି ଦିଏ ରାଶି ରାଶି ଶବ୍ଦର ସ୍ୱୀକୃତି, ପ୍ରାର୍ଥନାକୁ ମହାପ୍ରସାଦ କରି ଯେ ଆଣିଥାଏ ଅନେକ ମନସ୍କାମନା, ସେ ହେଉଛି କବି। ତ ଅନେକ କବିଙ୍କ ଲେଖନୀରେ କାବ୍ୟ କୋଣାର୍କ ରୁଦ୍ଧିମନ୍ତ ହୋଇଛି। ଆଧୁନିକ ଓଡ଼ିଆ କାବ୍ୟ ଜଗତକୁ ଯେତେବେଳେ ଅନୁକରଣ ଅନୁସରଣ କରାଯାଏ, ଅନେକ କବିଙ୍କର କୃତି ମହାନ କରିଛି ଆଧୁନିକ ଓଡ଼ିଆ କାବ୍ୟ ଜଗତକୁ। ତନ୍ମଧ୍ୟରୁ ବରଗଡ଼ ଜିଲ୍ଲାର ବରପାଲି ଗାଁରେ ଜନ୍ମଗ୍ରହଣ କରିଥିବା ଏକ ତନ୍ତବୀୟ ପରିବାର ଭିତରେ ଅଭାବ ଅନଟନ ଭିତରେ ବଢ଼ି କାବ୍ୟ କୋଣାର୍କ କାବ୍ୟ ସାଧନକୁ ଆପଣେଇଥିବା କବି, ସ୍ୱଭାବ କବି ଗଙ୍ଗାଧର ମେହେର। କବିଙ୍କ ଜନ୍ମ 1862 ମସିହାରେ। କବି ଏକ ଗରିବ ପରିବାର ଭିତରେ ଜନ୍ମ ହେଇଥିଲେ ମଧ୍ୟ, ଅଭାବ ଅନଟନରେ ବଞ୍ଚିଥିଲେ ମଧ୍ୟ ସେ ମଧୁରତାକୁ ସନ୍ଧାନ କରିଛନ୍ତି, ଗାଇଛନ୍ତି, "ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତେଜି ତାପ ଭାବ ଭୟରେ ମରଣ, ବିଶ୍ୱ ଦେଖ ମଧୁମୟ।" ସତରେ କେତେ ସୁନ୍ଦର ତାଙ୍କ କାବ୍ୟ ସାହିତ୍ୟ, କେତେ ଭାବଗମ୍ୟ, କେତେ ଭାବବୋଧ୍ୟ ତାଙ୍କର କାବ୍ୟ ଜଗତ। ତାଙ୍କ କାବ୍ୟ ଜଗତ ଭିତରକୁ ଯେତେବେଳେ ବିହଙ୍ଗାବଲୋକନ କରିବା, ଦେଖିବା ରସରତ୍ନାକର, ଇନ୍ଦୁମତୀ, ଅହଲ୍ୟାସ୍ତବ, କୀଚକ ବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଉତ୍କଳ ଲକ୍ଷ୍ମୀ ଆଦି ଅନେକ କାବ୍ୟ ରଚନା କରି ଓଡ଼ିଆ କାବ୍ୟ ସାହିତ୍ୟକୁ ମହାନ କରିଥିବା କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପାଠକ ବନ୍ଧୁ, ଆଉ କେତେଜଣ ଆଲୋଚକ କବିଙ୍କୁ ପ୍ରକୃତି କବି ବୋଲି କୁହନ୍ତି। ପ୍ରକୃତି କବି ବୋଲି କାହିଁକି କୁହାଗଲା ଯଦି ଏଠି ପ୍ରଶ୍ନ, କ'ଣ ଆଉ କୋଉ କବି ପ୍ରକୃତିର କଥା କହିନାହାନ୍ତି? ଆଉ କୋଉ କବି କ'ଣ ପ୍ରକୃତି ବର୍ଣ୍ଣନା କରିନାହାନ୍ତି? ନାଇଁ, ସ୍ୱଭାବ କବିଙ୍କ ପ୍ରକୃତି ବର୍ଣ୍ଣନା ନିଆରା। ସ୍ୱଭାବ କବିଙ୍କ ପ୍ରକୃତି କଥା କହିଛି, ସମୀର ସଙ୍ଗୀତ ଗାଇଛି, ଭ୍ରମର ବୀଣାବାଦନ କରିଛି, ସୁରଭି ନୃତ୍ୟ କରିଛି। ଏଠାରେ ଆମେ ଦେଖିବାକୁ ପାଉଛୁ, ସ୍ୱଭାବ କବିଙ୍କ ପ୍ରକୃତି ହେଉଛି ଜୀବନ୍ତ, ଜୀବନ୍ତ ପ୍ରକୃତି। ବସନ୍ତ ସମ୍ରାଟ ଭାବେ ଉଦ୍ଘୋଷିତ, ବସନ୍ତ ସମ୍ରାଟ ବୋଲି ଉଦ୍ଘୋଷିତ କରିଛି କୋଇଲି। ଏଠୁ ଆମେ ଅନୁଭବ କରୁଛୁ ଯେ କବିଙ୍କ ପ୍ରକୃତି କଥା କହିଛି। କବିଙ୍କ ପ୍ରକୃତି ଜୀବନ୍ତ। କବି ପ୍ରକୃତିର ଛଟା, ପ୍ରକୃତିର ରମ୍ୟରେ ରୁଦ୍ଧିମନ୍ତ କରିଛନ୍ତି ସାହିତ୍ୟ ଜଗତକୁ। ତେଣୁ ଆମେ ପ୍ରଥମେ ତାଙ୍କ କାବ୍ୟ ଜଗତ ମଧ୍ୟରୁ ରସରତ୍ନାକରକୁ ଆଲୋଚନା କରିବା। ଏ ରସରତ୍ନାକର ତାଙ୍କର ପ୍ରଥମ କାବ୍ୟ, ପ୍ରଥମ କୃତି। ସାତଟି ସର୍ଗକୁ ନେଇ ଏ କାବ୍ୟଟି ରୁଦ୍ଧିମନ୍ତ। ଯେମିତି ବୈଦେହୀଶ ବିଳାସ ବ ଅନୁପ୍ରାସରେ ରଚିତ, ରସକଲ୍ଲୋଳ କ ଅନୁପ୍ରାସରେ ରଚିତ, ସେହିପରି ଏ ରସରତ୍ନାକର ର ଅନୁପ୍ରାସରେ ରଚିତ ହେଇଛି। ଏ ରସରତ୍ନାକରକୁ କବି ରାମଙ୍କର କଥା, ରାମଙ୍କର ଚେତନା ବା ରାମଙ୍କର ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିବା ପରେ ପରବର୍ତ୍ତୀ କାବ୍ୟ ସମ୍ପର୍କରେ ଆଲୋକପାତ କରିବା। ପରବର୍ତ୍ତୀ କାବ୍ୟ କୀଚକ ବଧ। ମହାଭାରତର ବନ ପର୍ବରୁ ଆନିତ ବିରାଟ ରାଜ୍ୟରେ ଯୋଉଟାକି ପଞ୍ଚୁ ପାଣ୍ଡବ, ଦ୍ରୌପଦୀ କିଭଳି ଭାବେ ଛଦ୍ମ ବେଶରେ ଥିଲେ ବା ଅଜ୍ଞାତ ବନବାସ ବିତାଇଥିଲେ, ତାର ଏକ ଯୋଉ କଳ୍ପନା, ତାର ଏକ ପ୍ରସଙ୍ଗ ଯୋଉ ମହାଭାରତରେ ରହିଛି, ସେ ମହାଭାରତର ବିଷୟକୁ ଆଣି କବି ବଡ଼ ସୁନ୍ଦର ଭାବରେ ଏକ କାବ୍ୟ ନିର୍ମାଣ କରିଛନ୍ତି। ଏଇ କାବ୍ୟ ମଧ୍ୟ ସାତଟି ସର୍ଗ ରହିଛି, ଯୋଉଟାକି ଏଇ କାବ୍ୟରେ ଅତି ସୁନ୍ଦର ଭାବେ ଆମେ ବର୍ଣ୍ଣନା ଚାତୁରୀର ଚମତ୍କାର ଦେଖିବାକୁ ପାଉଛୁ। ନଗର ବର୍ଣ୍ଣନା, ବସନ୍ତ ବର୍ଣ୍ଣନା, ସନ୍ଧ୍ୟା ବର୍ଣ୍ଣନା, ପ୍ରଭାତ ବର୍ଣ୍ଣନା, ଯୁଦ୍ଧ ବର୍ଣ୍ଣନା, ନାରୀ ବର୍ଣ୍ଣନା ଇତ୍ୟାଦି ବର୍ଣ୍ଣନା ଏଇ କୀଚକ ବଧ କାବ୍ୟରେ ଆମକୁ ଦେଖିବାକୁ ମିଳିଛି। ପ୍ରଥମ କାବ୍ୟରେ ସେ କିଭଳି ଭାବେ ବିରାଟ ନଗର ମହି ମଧ୍ୟେ ମନୋହର, ଅତି ସୁନ୍ଦର ଭାବେ କେମିତି ବିରାଟ ନଗରକୁ ବର୍ଣ୍ଣନା କରିଛନ୍ତି କବି। ତାପରେ ବସନ୍ତ ବିଜୟ ବାରତା ପ୍ରଚାରିଲା ଭୁବନେ, ପାଦପ ଆନିତ ପତର ପରଭୂତ ପଠନେ, ଗ୍ରହ ରାଜକନ୍ୟେ ପଡ଼ିଲା ଋତୁ ସମ୍ରାଟ ଭାଷା, କମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା। ଏଇଠୁ ବସନ୍ତ ବର୍ଣ୍ଣନାର କଥା ଆମେ ଶୁଣୁଛୁ। ଏଠାକାର ବସନ୍ତ ବର୍ଣ୍ଣନା ନିଆରା। ବସନ୍ତ ଏଠାରେ ସମ୍ରାଟ, ପରଭୃତ ଯୋଉଟାକି କୋଇଲି, ସେ ନବକଳିକା, ନବ ନୂଆ ନୂଆ ପତ୍ର କଅଁଳୁଥିବା। କବି କହିଲେ, ଇଏ ଚିଠି, ବସନ୍ତ ଆସିବାର ଚିଠି। ଏଇ ପତ୍ର ଫୁଟ ଇଏ ତ ପତ୍ର ନୁହେଁ, ଇଏ ହେଉଛି ବସନ୍ତର ଚିଠି। ଆକୁ ପଢୁଛି କୋଇଲି। ପରଭୃତ ପଠନେ, ଚାରିଆଡ଼େ କୋଇଲି ପ୍ରଚାର କରୁଛି, ଏଥର ବସନ୍ତ ଆସିବେ, ଏଥର ସମ୍ରାଟ ବସନ୍ତ ଆସିବେ। ସେମିତି ଦିନ ଅଭିନୟ ଅବସାନେ ହେଲା ସନ୍ଧ୍ୟା ଯବନିକା ପାତ, ଦିବସ ବେଶକୁ ଭିନ୍ନ କରି ହେଲା ବିଭାବରୀ ସମାୟତ। ପ୍ରକୃତି ଯନ୍ତ୍ରରେ ଖଣ୍ଡ ଖଣ୍ଡ କରି ମହାମଣି, ନିଜ ଅବୟବ ଅଳଙ୍କୃତ କଲେ ଗଢ଼ି ତାରା ନିଶାମଣି। କେତେ ସୁନ୍ଦର କଥା କହିଛନ୍ତି, ସନ୍ଧ୍ୟା ବର୍ଣ୍ଣନା କରିଛନ୍ତି। ଦିନର ଅଭିନୟ ସରିବା ପରେ ସନ୍ଧ୍ୟା ଆସେ। ସନ୍ଧ୍ୟା ଆସି କେମିତି ଧରାପୃଷ୍ଠରେ ପ୍ରବେଶ କରେ, ଦିନମଣିଙ୍କ ସବୁକୁ ଖଣ୍ଡ ଖଣ୍ଡ କରିଦେଇ ତାରାମାନେ କେମିତି ନିଜ ଅବୟବକୁ ଅଳଙ୍କୃତ କଲେ, ରାତି ସର୍ବରି ତାର ନିଜ ଅବୟବକୁ କେମିତି ଅଳଙ୍କୃତ କଲା, ତାର ଏକ ସୁନ୍ଦର ବର୍ଣ୍ଣନା ଅଙ୍କନ କରିଛନ୍ତି କବି ଉକ୍ତ କାବ୍ୟ କୀଚକ ବଧରେ। ଆସନ୍ତା ଭିଡ଼ିଓରେ କୀଚକ ବଧର ଅନ୍ୟାନ୍ୟ ବର୍ଣ୍ଣନା, ସାମାଜିକ ଚାତୁ, ସାମାଜିକ ଶିକ୍ଷା ସହ ଅନେକ କଥା କହି ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଅବଗତ କରେଇବି ସ୍ୱଭାବ କବି ମେହେରଙ୍କ ସାହିତ୍ୟ। ଧନ୍ୟବାଦ।